ଦେଶର ନିର୍ବାଚନ ପ୍ରକ୍ରିୟାକୁ ସ୍ୱଚ୍ଛ ଏବଂ ସୁଦୃଢ଼ କରିବା ପାଇଁ ଭାରତ ନିର୍ବାଚନ ଆୟୋଗ ଗତ 6 ମାସ ମଧ୍ୟରେ 30ଟି ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ପଦକ୍ଷେପ ଗୁଡ଼ିକ ମାର୍ଗଦର୍ଶିକା ଭାବରେ କାମ କରିବା ସହିତ ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟା ଉପରେ ଜନତାଙ୍କ ବିଶ୍ୱାସକୁ ଆହୁରି ସୁଦୃଢ଼ କରିବ। ଏହି 30ଟି ପଦକ୍ଷେପ ମଧ୍ୟରୁ ଏଠାରେ ଆମେ ନିଷ୍କ୍ରିୟ ପଞ୍ଜୀକୃତ ଅଣସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳଗୁଡ଼ିକୁ, ଅର୍ଥାତ୍ ଆର୍ୟୁପିପି ଗୁଡ଼ିକୁ ତାଲିକାରୁ ବାଦ୍ ଦେବା ବିଷୟରେ ଆଲୋଚନା କରିବା। ନିର୍ବାଚନ ପ୍ରକ୍ରିୟାର ସ୍ୱଚ୍ଛତା ବୃଦ୍ଧି କରିବା ପାଇଁ ନିର୍ବାଚନ ଆୟୋଗ ଏକ ଦେଶବ୍ୟାପୀ ପ୍ରୟାସ ଜାରି ରଖିଛନ୍ତି। ତାହା ହେଉଛି, 2019 ପରଠାରୁ ଲଗାତାର 6 ବର୍ଷ ଧରି ଗୋଟିଏ ବି ନିର୍ବାଚନ ଲଢ଼ିନଥିବା ଆର୍ୟୁପିପି ଗୁଡ଼ିକୁ ଚିହ୍ନଟ କରି ତାଲିକାରୁ ବାଦ୍ ଦେବା। ନିରପେକ୍ଷତା ସୁନିଶ୍ଚିତ କରିବା ପାଇଁ ତାଲିକାରୁ ବାଦ୍ ଦେବା ପୂର୍ବରୁ ସମସ୍ତ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ବା ସିଇଓ ପ୍ରଥମେ ଦଳଗୁଡ଼ିକୁ ଏକ କାରଣ ଦର୍ଶାଅ ନୋଟିସ୍ ପଠାନ୍ତି। ତାପରେ ଏକ ବ୍ୟକ୍ତିଗତ ଶୁଣାଣି କରାଯାଏ ଏବଂ ଶେଷରେ ଏକ ଦଳକୁ ତାଲିକାରୁ ବାଦ୍ ଦିଆଯାଇଥାଏ। ପ୍ରଥମ ପର୍ଯ୍ୟାୟରେ 334ଟି ଦଳକୁ ବାଦ୍ ଦିଆଯାଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 476ଟି ଦଳକୁ ଚିହ୍ନଟ କରାଯାଇଛି। ଏହି ପଦକ୍ଷେପ ନିର୍ବାଚନ ପ୍ରକ୍ରିୟାକୁ ପ୍ରଭାବଶାଳୀ କରିବା ପାଇଁ ଏକ ବ୍ୟାପକ ରଣନୀତି। ଏମିତି ନିର୍ବାଚନ ସମ୍ବନ୍ଧୀୟ ଅଧିକ ଅପଡେଟ୍ ଜାଣିବା ପାଇଁ ଆପଣମାନେ ଆମର ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ।